ହକି ଖେଳ ପାଇଁ ଶୁଭେଚ୍ଛା ଜଣାଇଲେ ଗେଞ୍ଜା ଗ୍ରାମବାସୀ। କାର୍ଯ୍ୟକ୍ରମରେ ଯୋଗଦେଲେ ଆସିକା ସାଂସଦ। ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱର୍ଣ୍ଣମ ଶିଖରରେ ପହଞ୍ଚାଇବା ଲକ୍ଷ୍ୟରେ ହକିକୁ ନେଇ ଅନେକ କାର୍ଯ୍ୟକ୍ରମ କରି ଲୋକଙ୍କ ମନରେ ଏହି ଖେଳ ପ୍ରତି ଆଦରତା ବଢ଼ାଇବା ବିଭିନ୍ନ ସଂଗଠନ ଦ୍ୱାରା ସଚେତନ କରାଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ଦିନଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ। ଏଣୁ ଆଜି ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନର ସଦସ୍ୟମାନେ "ହକି ଆମ ଓଡ଼ିଶାର ପରିଚୟ" ନାରା ଦେଇ ଲୋକଙ୍କୁ ସଚେତନ କରିବା ସହିତ ଖେଳ ପ୍ରତି ଆଦର ପାଇଁ ରଙ୍ଗୋଲି ଓ ଶୁଭେଚ୍ଛା କଳସ ଦେଇ ଶୁଭ ମନାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସରାବଡ଼ି ଗ୍ରାମ ପଞ୍ଚାୟତର ଖାରିଗୁଡ଼ାଠାରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋଇ, ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ, ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଲ୍ଲିକ, ଉପାଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ସମାଜସେବୀ ବସନ୍ତ କୁମାର ସ୍ୱାଇଁ ପ୍ରମୁଖ ସହ ଓଡ଼ିଶା ଜୀବିକା ମିଶନର ଏମ୍ବିକେ, ସିଆର୍ପି ଆଦି କର୍ମ ଆୟୋଜନ କରିଥିଲେ। ସେହିପରି ଗେଞ୍ଜା ଗ୍ରାମ ପଞ୍ଚାୟତରେ ସରପଞ୍ଚ ସୁଆ ମଳିକଙ୍କ ସହ ଏମ୍ବିକେ ସୁନିତା ପାଢ଼ୀ, ସିଆର୍ପି ପ୍ରିୟଲତା ବିଷୋଇ, ଆରତୀ ଗୌଡ଼, ସବିତା ମଳିକ, କୃଷି ମିତ୍ର କଳ୍ପନା ଗନ୍ତାୟତ, ପପି ଗୌଡ଼, ପ୍ରାଣୀ ମିତ୍ର ଉର୍ମିଳା ଗୌଡ଼, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଖାଡ଼େଙ୍ଗା, ସମାଜସେବୀ ରବୀନ୍ଦ୍ର କୁମାର ସାବତ, ନାରାୟଣ ଗୌଡ଼ ଗାଁ ସାହି ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ।